ଆରେ ସାଙ୍ଗ ଏଠି ବସି କଣ କରୁଛ? କଣ କରିବୁ ସାଙ୍ଗ ବସିଛୁ ଆଉ। ଓହୋ ତାହେଲେ ଏଠି ବସିକି ଏମିତି ହଉଛ ଦୁନିଆଟାରୁ କଣ ଶିଖିଲଣି? କଣ ଆଉ ଶିଖିବା ସାଙ୍ଗ, ଏଇ ତ ଦୁନିଆ ପ୍ଲାଷ୍ଟିକ ପାନିଆ ଆଉ। ହଁ ରେ ସାଙ୍ଗ, ଦୁନିଆ ତ ଏମିତି ଆଉ। କିଏ ତ ଏଠି କାହାକୁ ଅଟୋରେ ବସେଇକି ଭାଇରାଲ ହେଲାଣି, କିଏ ତ କାହାକୁ ନେଇ ହୋଟେଲରେ ପୁରେଇକି ଭାଇରାଲ ହେଲାଣି। କଣ କରିବା ସାଙ୍ଗ, ଏଥିପାଇଁ କିଛି ଭଲ ଲୋକ ବି ଖରାପ ହଉଛନ୍ତି। ହଉ ଛାଡ ସାଙ୍ଗ, ତୁ ବୋଧେ ଧୋକା ଖାଇଛୁ ଆଉ ସେଥିପାଇଁ ଜ୍ଞାନ ପେଲୁଛୁ ଆଉ। ଆବେ ଚୁପ୍, ସେ କଣ ଖରାପ କହିଲା କି? କଣ କରିବା ସାଙ୍ଗ, ଏଠି ଏ ଦୁନିଆରେ ଯିଏ ମଦ ବିକୁଛି ସିଏ ଧନୀ, ଟପାଟପ ପଇସା ଛାପୁଛି, ଆଉ ଯିଏ ମଦ ପିଉଛି ସିଏ ଗରିବ। ହଁ ରେ ଯିଏ ସାଙ୍ଗ, ମଦ ପିଉଛି ତାକୁ ଧରା ପଡିଲେ ସିଏ ଫାଇନ ଦଉଛି, କିନ୍ତୁ ଯିଏ ମଦ ବିକୁଛି ତା ପାଇଁ ଟଙ୍କା କର ବି ରୁଲ ରେଗୁଲେସନ ନାହିଁ। ଏଠି ତ ଝିଅ ବୋହୁ ମାନଙ୍କୁ ପୋଷି ପାରୁନାହାନ୍ତି, କିନ୍ତୁ ଝିଅ ବୋହୁ ମାନଙ୍କୁ କମେଣ୍ଟ ଭଲ ମାରି ଜାଣିଛନ୍ତି। ହଁ ରେ ସାଙ୍ଗ, କଥାରେ ସାଙ୍ଗ, ଝିଅ ସେଥିପାଇଁ ତ ଝିଅ ବୋହୁ ମାନେ 1 କିଲୋମିଟର ଯିବା ପାଇଁ ବି ଡରୁଛନ୍ତି। ସାଙ୍ଗର ଗୋଟେ ପୁରୁଷ ପିଲା ନହେଲେ ଝିଅ ବୋହୁ ମାନେ 1 କିଲୋମିଟର ବି ଯାଉନାହାନ୍ତି। ହଁ ରେ ସାଙ୍ଗ, ଅଜବ ଏ ଦୁନିଆ। ଦୀର୍ଘ 25 ବର୍ଷ ଯାଏ ମା ବାପା ପୁଅକୁ ପୋଷୁଛନ୍ତି, କିନ୍ତୁ ପୁଅ ନେଇ ବୃଦ୍ଧାଶ୍ରମରେ ବାପା ମାଙ୍କୁ ଛାଡି। ଯଦି ଘରକୁ ଆସିଥିବା ସେଇ ସ୍ତ୍ରୀଟି ଶାଶୁ ଶ୍ୱଶୁରଙ୍କୁ ନିଜ ମା ବାପା ବୋଲି ଭାବନ୍ତା ତ ସେଇ ମା ବାପା ବି ଯାଇ ବୃଦ୍ଧାଶ୍ରମରେ ରୁହନ୍ତେନି। କଣ କରିବା ସାଙ୍ଗ, ଅଜବ ଏ ଦୁନିଆର ଗଜବ କାହାଣୀ। ଆମେ ତ ମାତ୍ର 2 ଦିନର। अपना सोच बदलो, देश अपने आप बदल जाएगा। ए भिडियोटी काल्पनिक अटे, दयाकरी केही निजको देहको भिड़ंतु नहीं। तो आपण मानक एई वर्षा रे भी आम आसिक भिडियो करछु, तो केमिति सब्सक्राइब करे आमे जानिनु। सब्सक्राइब हमर दरकार माने दरकार। क्या बोला तूने? जदि भिडियोटी भल लागिछि आपण माने लाइक करंतु, शेयर करंतु, कमेंट रे जणांतु। आमे ओडिया, बाल ओडिया।